ସେତେବେଳୁ କି କଥାବାର୍ତ୍ତା ହଉଛନ୍ତି କିଲୋ? ହେଁ, କ'ଣ କାନକୁ ଦି କାନ ନ ହେଲା ଭଳିଆ କଥାବାର୍ତ୍ତା ହଉଛନ୍ତି? କି କଥା ହଉଛନ୍ତି ବା? ମୋ ବିଷୟରେ ଆଉ କଥା ହଉନାହାନ୍ତି ତ? କିଏ ଜାଣିଲା, ମୋ ବିଷୟରେ ଟିକେ କଥା ହଉଥିବେ। କାନେକି ଟିକେ ଶୁଣେ, ଶୁଣେ ବା। ଧରିଥିବ କି? ଛାଡୁନ, ଛାଡୁନ, ସଜନା ଛୁଇଁଟାକୁ କାଟେ। କାଟିବ ଯେ, ମୋ କଥା ଆଗେ ଟିକେ ଥରେ ଶୁଣିନିଅ। ହଁ, ମତେ କିଛି ଶୁଭୁନି ମ। ମୁଁ କ'ଣ ଗୋଟେ ଭାବୁଥିଲି, ମନେ ପଡୁନି। କ'ଣ ଗୋଟେ ଭାବୁଥିଲି, କ'ଣ ଭାବୁଥିଲି, କ'ଣ ଭାବୁଥିଲି? ହଂସା କାନ, ହଂସା କାନ ଭଳିଆ ତମେ ତାକୁ ଡେରିକି ରହିଥିବେ ତମ ବୋଉ। ତମେ ମୋ ହାତ ଭଲରେ ଭଲରେ ଛାଡ଼ିଥିବ, କହିଦେଉଛି। ନହେଲେ ଏଇନା ମୋ ରାଗ ଚିଡ଼ିବ ଯଦି, କହୁଛି, ଠିଆ ଠିଆ ଶୋଧି ଦେଇଥିବି। ତମେ ଆଗେ ଥରଟେ ଶୁଣି ନଉନ, ତାପରେ ଶୋଧିବ କି ଖୋବିବ କି ଯାହା କରିବ, ଶୁଣି ତ ନିଅ। ଦେଖ ଝାଡ଼ା, ଏଠି ମୋର ଦୁନିଆ କାମ ପଡ଼ିକି ରହିଲାଣି। ତ କଥା ଶୁଣିବା ପାଇଁ ବସିକି ରହିଲେ ସିଆଡ଼େ ମୋର କାମ ସବୁ ବନ୍ଦ ପଡ଼ିକି ରହିବ, ବୁଝିଲୁ? ଛାଡ଼ ମତେକୁ, ଛାଡ଼ବା କହିଲି। ଏଇ ଘଇତା ମାଇପେ, କି କଥାବାର୍ତ୍ତା ହଉଛୁ କିରେ? ହେଁ, କାହିଁ ତମେ କାନଉଥିଲ କି? ମଲା, ମୁଁ କାହିଁ କାନେଇବା? ଏ ପଡ଼ା ମୁହାଟା ସେଠି ବଇଛି ବୋଲି ମୁଁ ତାକୁ ପଚାରିଦେଲି ନା। ମୁଁ କାହିଁ କାନେଇବାକୁ ଯିବି ବା? ମୋ କାମ ଧନ୍ଦା ନଥିଲା ତ, ଖାଲି ତମ ଘଇତା ମାଇପଙ୍କ କଥା ଶୁଣିବା ପାଇଁ ମୁଁ ଖାଲି କାନେଇକି ରହୁଛି। ହଁ ବା, ହଁ।